ନା ଅଭିନନ୍ଦନ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ଦିଆଯାଇଛି ଅଭିନନ୍ଦନ ସେମାନଙ୍କ ରାଲିରେ ବାରମ୍ବାର ମୁଁ ଯାଇଛି ଶିକ୍ଷକ ଅର୍ବନ ଷ୍ଟାଫ୍ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଏଥିରେ କିଛି କହିବାର ନାହିଁ କିନ୍ତୁ ନବୀନ ବାବୁକୁ ମୁଁ ପଚାରିବାକୁ ଚାହୁଁଛି ତମେ ନମିନେସନ୍ ପରେ କଲ କରିବାଟା ଅଭିନନ୍ଦନ ଚାରି ବର୍ଷ ପାଞ୍ଚ ବର୍ଷ ଆଠ ବର୍ଷ ଦଶ ବର୍ଷ ତମରି ଟାଇମ୍ରେ ବାର ତେରରେ ତେବେ ଆପଏଣ୍ଟମେଣ୍ଟ କରିଛ ଚୁକ୍ତିଭିତ୍ତିକ କରିଛ କିଛି ପରୱା ନାହିଁ ସେମାନେ ପାଠଶାଠ ପଢ଼ିଥିଲେ ବଡ଼ କଷ୍ଟ ଭୋଗୁଥିଲେ ତାଙ୍କ ପାଇଁ କରିଛ ତ ଅଭିନନ୍ଦନ ତାଙ୍କ ଆନ୍ଦୋଳନରେ ମୁଁ ଯାଇଛି ତାଙ୍କ ରାଲିରେ ଯାଇଛି ଶିକ୍ଷକ ରାଲିରେ ଯାଇଛି ଅନ୍ୟାନ୍ୟ କର୍ମଚାରୀଙ୍କ ରାଲିରେ ଯାଇଛି ସବୁଥିରେ ଯାଇଛି ଏବଂ ପାଣ୍ଡିଆନ ମଧ୍ୟ କହିଥିଲେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆମେ କରିଦେବୁ ପାଣ୍ଡିଆନ ଯେଉଁଠି କହିବ ଆମେ ଜାଣୁ ଯେ ଏଠି ହେଲା କାଲି ହେଇଗଲା ବଡ଼ କଥା ନୁହଁ ଆଜି ନବୀନ ବାବୁଙ୍କର ଜନ୍ମଦିନ ସତସ୍ତରୀରେ ପଦାର୍ପଣ କଲେ ଜଗନ୍ନାଥ ଆହ୍ଲା ଯୀଶୁ ବୁଦ୍ଧ ତାଙ୍କୁ ସତାଇ କରନ୍ତୁ ତାଙ୍କୁ ଶକ୍ତି ଦିଅନ୍ତୁ ବୁଲାବୁଲି କରନ୍ତୁ।